ଆରେ କି ବେତାଳିଆ ପିଲାଟା କିରେ ମତେ ସିନା କଥାଟା କଣ ଜଣେଇଲେ ମୁଁ ଭରି ଭରି କି ଚାନ୍ଦାଟା ଦେବି। ଗଣେଶ ପୂଜା ତ ସରିଲାଣି ଆଉ ଏବେ ପୁଣି ଇଏ କି ଚାନ୍ଦା କିରେ? ଆରେ ଆରେ ଦାଦା ନଈ ନ ଦେଖୁଣୁ ଗାଧେଇବା ପାଇଁ ଏମିତି ଛାନିଆ କାଇଁ ହଉଛ କହିଲ? ଏ ତ କେବେ ଆମ ଗାଁରେ ଦୁର୍ଗା ପୂଜା ହେଇନଥିଲା ଆଉ ଏଥର କଣ ଏମିତି ହଠାତ୍ କରିବେ ନା ତ ହଁ ସତ ସତ ସେ ସତ କହୁଛି। ଏଥର ଆମ ଗାଁରେ ପ୍ରଥମ କରି ଦଶହରା ମେଢ ହବ। ହଁ ଆମ ଗାଁରେ ପ୍ରଥମ କରି ଦଶହରା ହବ ମାନେ ମୁଁ 500 ଜାଗାରେ ଆଉ 500 ବଢେଇକି ଚାନ୍ଦା ଦେବି। ଏଇ କଥା ମୁଁ ବା ଜାଣିଛି ଦଶହରା ହବ। ଓ କିଭଳିଆ ଶୈତାନ ପାଖରେ ପଡିଲି ରେ, ପୁଣି ସେଇ ଫାଲତୁ କୋଶ୍ଚିନ୍ ବଏ ପଚାରିବ। ସେମିତି ହବନି, ମୋ ନାଁ ବା ପଗା। କଥାଟାକୁ ପୁରା ପଗା ପକେଇକି ନ ବାନ୍ଧିବା ଯାଏ ମୁଁ କଣ ଚାନ୍ଦା ଦେବି ନା। ଯଦି ପାହାଡ ରାସ୍ତା ଦେଇ ଯିବା ତାହେଲେ 10 ମିନିଟରେ ଯାଇ ପହଞ୍ଚିବା ଆଉ ଗାଁରେ ଦଶହରା ବୁଲିବା। ଆବେ ତୋ ମୁଣ୍ଡ କିଛି କାମ କରୁନି ବୁଝିଲୁ, ଇଏ ଜଲ୍ଦି ଟିକେ ଚାଲେ। ହଁ ମୁଁ ଯାଉଛି, ତୁ ଦେଖିକି ଚାଲେ ଚାଲେ ଦେଖିକି। ଆରେ ଡରାନା ବେ, ଏମିତିରେ ବି ଏ ରାସ୍ତାରେ ମୋ ଜୀବନ ପଳେଇଲାଣି। ଭାଇରେ ମତେ ଡରାନା ରେ। ଅଛି ଏଇ ସେପଟେ କିଏ ଚାଲିକି ଗଲା? ପାଗଳ ପାଗଳ ମୁଁ ପାଗଳ, ଗୋଟିଏ କୁରକୁରି ଖାଇବି ବୋଲି ତୋ ପାଖରେ ବିକ୍ରି ହେଇଗଲିନି। ଏ ମା ଦୁର୍ଗା ଆମର ରକ୍ଷା କର ମା। ମନୁଆ ଚାଲ ଜଲ୍ଦି ଏଠୁ ପଳେଇବା, ଚାଲ ଜଲ୍ଦି ମନୁଆ।